ଆଜ୍ଞା ପ୍ରତାପ ଜେନା କହୁଛନ୍ତି ଆପଣ ନବୀନ ନିବାସ ଆସିଛନ୍ତି ପାପ କ୍ଷୟ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ପାପ କରିଛନ୍ତି ସେ ପାପକୁ ଧୋଇବା ପାଇଁ ଆସିଛନ୍ତି ପାପ କିଏ କରିଛି ପାପ ପ୍ରତାପ ଜେନା କରିଛନ୍ତି ପାପ ପ୍ରତାପ ଜେନା କରିଛନ୍ତି ଦୁଇଟା ଚାରିଟା ଲୋକକୁ ହତ୍ୟା କରିକିରି ପ୍ରତାପ ଜେନା ପାପ କରିଛନ୍ତି ପାପ କରିଛନ୍ତି ଅରୁଣ ସାହୁ ମନ୍ତ୍ରୀ ପାପ କରିଛନ୍ତି ଆମ ପଛପଟୁ ଯେଉଁମାନେ ବିଧାୟକମାନେ ଆସୁଛନ୍ତି ସେଇ ପଛପଟର ବିଧାୟକମାନେ ବିଜୁ ଜନତା ଦଳର ସେମାନେ ମଧ୍ୟ କ'ଣ ପାପ ଧୋଇବା ପାଇଁ ଆସିଛନ୍ତି କି ବିଧାୟକ ମାନେ ଏଇଠି ଆସୁଛନ୍ତି ପଛପଟେ ବିଜୁ ଜନତା ଦଳର ସେମାନେ କ'ଣ ପାପ ଧୋଇବା ପାଇଁ ଆସୁଛନ୍ତି ଏଣୁକରି ପାପ କିଏ କରିଛି ପୁଣ୍ୟ କିଏ କରିଛି ସେ କଥା ଲୋକ ଜାଣିଛନ୍ତି କିଏ ପରୀକୁ ହତ୍ୟା କଲା କିଏ ଲୋକଙ୍କୁ ହତ୍ୟା କରିଛି ଏଣୁ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀମାନେ ବିଧାୟକମାନେ ଅନେକ ପାପ କରିଛନ୍ତି ଆମେ ଯେତେବେଳେ ଯାଉଛୁ ଆମ ସଙ୍ଗରେ ସେଇ ବିଧାୟକମାନେ ଯାଉଛନ୍ତି ସେମାନେ ତାଙ୍କର ପାପ ଧୋଇବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ବିଧାୟକମାନେ ମଧ୍ୟ ଆମ ସହିତ ଆଲୋଚନା କରୁ ଏବଂ ଆମେ ଯଦି ଦେଖିବା ତାହେଲେ ଜୟନାରାୟଣ ମିଶ୍ର ମଧ୍ୟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯାହାକୁ ନେଇକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯଦି ଦେଖିବେ ତାହେଲେ ବିଧାନସଭାରୁ ଯେତେବେଳେ ବାହାରିଥିଲେ ଲୋକସଭା ସଦନକୁ ଯେତେବେଳେ ଆସିଥିଲେ ସେତେବେଳେ ବିଜେଡ଼ି ବିଜେପି ମୁହାଁମୁହିଁ ଆସିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂରେ କ'ଣ ହେବ ସେ ବିଧାନସଭାରେ ଆସିକରି କ'ଣ ଲୋକଙ୍କର ମତାମତ ଏତେ ବଡ଼ ବଡ଼ ଇସ୍ୟୁରେ ଧାନ ବିକ୍ରି ହେବା ନାହିଁ ଏବଂ ରାଜ୍ୟର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କରେ ଆମ ରାଜ୍ୟର ଲୋକମାନେ ମିଶିଯିବା ପାଇଁ ଚାହୁଁଛନ୍ତି ଏଇଟା ଗୋଟେ ବିରାଟ ଇସ୍ୟୁ ଆଇନ ଶୃଙ୍ଖଳା ରସାତଳଗାମୀ ହୋଇଗଲାଣି ସେଇଟା ବି ଗୋଟେ ଇସ୍ୟୁ ଏତେ ଯେତେବେଳେ ଆପଣ ଯେଉଁ ଲୋକସଭା ଭବନକୁ ଯାଉଥିଲେ ସେତେବେଳେ ଆପଣଙ୍କୁ ବିଜେଡ଼ି ବିଧାୟକମାନେ ଅଟକାଇଥିଲେ ପ୍ରକୃତରେ ସେତେବେଳେ ଆପଣ ସେଠି ଟିକେ ଉତ୍ତେଜିତ ହୋଇଯାଇଥିଲେ ଆପଣ କହିଥିଲେ ଆପଣ ସେମାନେ କିଏ ସେମାନେ କିଏ ସେମାନେ କିଏ ମୁଁ ପଚାରୁଛି ଆମେ ଆମର ଅଧିକାର ଅଛି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଆମେ ତାଙ୍କୁ ଦେଖା କରିବୁ କି କଥା ଲାଗିବୁ ମୁଖ୍ୟମନ୍ତ୍ରୀ କୌଣସି ଦଳର ନୁହେଁ ସେ ଆମେ ସେମାନେ କିଏ ଆମକୁ ଉପଦେଶ ଦେବା ପାଇଁ ତାଙ୍କର ତ ଔକାତ ନାହିଁ ନିଜେ ଭେଟି ପାରୁନାହାନ୍ତି ଆଉ ସେମାନେ ଉପଦେଶ ଦେବାର କିଛି ଆବଶ୍ୟକତା ନାହିଁ ମୁକେଶ ମାଲିକ ମଧ୍ୟ ଅଛନ୍ତି ଆମେ ଆଲୋଚନା କରିବା ପ୍ରକୃତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଭଳିଆ ଏଭଳିଆ ସମସ୍ୟା ଦେଖୁଛନ୍ତି ଯେ ମଣ୍ଡି ଅବ୍ୟବସ୍ଥା ରହୁଛି ଧାନ ଉଠୁନାହିଁ କିନ୍ତୁ ପୂର୍ବରୁ ମଧ୍ୟ ବିଜେପି ଆନ୍ଦୋଳନ କରିଥିଲା କିନ୍ତୁ ସମାଧାନ ହେଲା ନାହିଁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସହିତ ଯଦି ଆଲୋଚନା ହେବ ତାପରେ କ'ଣ ନିଷ୍କର୍ଷ ବାହାରିଯିବ ଆପଣ ଦେଖନ୍ତୁ ଆମେ ତ ଆଶାବାଦୀ କାହିଁକିନା ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର କଥା ବୋଧେ ସରକାର ରଖିବ କାଉନସିଲ୍ ଅଫ୍ ମିନିଷ୍ଟରର କଥା ରହୁନାହିଁ ସ୍ପିକରଙ୍କର ରୁଲିଂର ମୂଲ୍ୟ କିଛି ନାହିଁ ତ ବିଧାନସଭାରେ କାହାର କଥା ରହିବ ସର୍ବମାନ୍ୟ ନେତା ଯିଏ ହେବେ ବିଧାନସଭାର ତାଙ୍କ ପାଖକୁ ଆମେ ଯାଉଛୁ ଫେରା ଦେବା ପାଇଁ ସେ କ'ଣ କହୁଛନ୍ତି ଦେଖାଯିବ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନା ନବୀନ ନିବାସ ସାମ୍ନାରେ ପଳେଇ ଆସିବେ ଆମେ ନିଶ୍ଚିତ ଭାବରେ ଆମେ ନବୀନ ବାବୁଙ୍କୁ ଡାକିବୁ ଆମ ସହିତ କଥା ହୁଅନ୍ତୁ ଏବଂ ବିଧାନସଭାରେ ବିବୃତ୍ତି ରଖନ୍ତୁ ନିଶ୍ଚିତ ଭାବରେ ମଧ୍ୟ ବିରୋଧୀ ଦଳ ନେତା ଅଛନ୍ତି ଟିକେ ଆଲୋଚନା କରିବା ଆପଣ ବର୍ତ୍ତମାନ ନବୀନ ନିବାସକୁ ଯେତେବେଳେ ପାଖାପାଖି ପହଞ୍ଚିଗଲେଣି ଆପଣ ତାଙ୍କ ସହିତ ଆଲୋଚନା କରିବେ ଯାଇକି ଆଲୋଚନା କରିବେ ନା ଡାକିବେ ଆମେ ଡାକିବୁ ଏବଂ ଏଣେ ପ୍ରତାପ ଭାଇ ମନ୍ତ୍ରୀ କହିଲା ଯେ ନବୀନ ବାବୁ ଘର ପବିତ୍ର ଘର ଯିଏ ପାପ କରିଛି ସେମାନେ ପରିତ୍ରାଣ କରିବା ପାଇଁ ପାପ ମୁକ୍ତ ହେବା ପାଇଁ ଆସୁଛନ୍ତି ଆମେ ପାପୀ ନୁହଁ ତେଣୁ ମୋର ପ୍ରବେଶ କରିବାର ନାହିଁ କାରଣ ସେ କହିସାରିଲେଣି ସେମାନେ ପାପୀ ହେଇଥିବା କାରଣରୁ ସେମାନେ ବାର ବାର ଆସିବେ ଯିବେ କିନ୍ତୁ ଆମେ ପାପୀ ନୁହଁ ତେଣୁ ଭିତରକୁ ଯିବାର ନାହିଁ ଆମେ ସ୍ୱୟଂ ଠିକ୍ ଅଛୁ ତେଣୁ ଏ କଥାରେ ଆମେ ଯିବାର ନାହିଁ